ବିଜେ ଶର୍ମାଙ୍କ ପାଇଁ ଆଗକୁ ଅଡ଼ୁଆ। ଅଗ୍ନିଶମ ସାର୍ଟିଫିକେଟ୍ ଦେବାରେ ଅନିୟମିତତା ଅଭିଯୋଗର ନଥି ଏବେ ଗୃହ ବିଭାଗ ନିକଟରେ, ତେଣୁ ତିନି ଜଣିଆ କମିଟି ନିକଟରେ ଖୁବ୍ ଶୀଘ୍ର ହାଜର ହେବେ ବିଜେ। ତେବେ ତାଙ୍କ ସହ ଆଉ କାହାକୁ ସମନ କରିବ କମିଟି? ନିଜକୁ ଦୋଷମୁକ୍ତ କରିବାକୁ କ'ଣ ତଥ୍ୟ ରଖିବେ ବିକେ ଶର୍ମା? ଏହାକୁ ନେଇ ପାୱାର କରିଡରରେ ଚାଲିଛି ଜୋରଦାର ଚର୍ଚ୍ଚା। ଆଗକୁ ଆଇପିଏସ୍ ବିକେଶ ଶର୍ମାଙ୍କ ପାଇଁ ଅଡ଼ୁଆ। ଶୀଘ୍ର ସମନ କରିପାରେ ତିନି ଜଣିଆ ତଦନ୍ତ କମିଟି। କମିଟି ନିକଟରେ ଶୀଘ୍ର ହାଜର ହୋଇପାରନ୍ତି ପୂର୍ବତନ ଡିଜିପି ଇନ୍ଚାର୍ଜ ବିଜୟ କୁମାର ଶର୍ମା। ଅଗ୍ନିଶମ ଡିଜି ଥିବା ସମୟରେ ସାର୍ଟିଫିକେଟ୍ ଦେବାରେ ବିଳମ୍ବ ନେଇ ତାଙ୍କ ବିରୋଧରେ ରହିଛି ଅଭିଯୋଗ, ତେଣୁ ତଦନ୍ତ କମିଟି ନିକଟରେ ହାଜର ହୋଇ ପକ୍ଷ ରଖିବେ ବିକେ ଶର୍ମା। ସୂଚନା ଅନୁସାରେ ଅଭିଯୋଗର ସମସ୍ତ ନଥି ଗୃହ ବିଭାଗରେ ପହଞ୍ଚି ସାରିଛି। ମୁଖ୍ୟ ଶାସନ ସଚିବ, ତଦନ୍ତ କମିଟିର ମୁଖ୍ୟ ଥିବା ସଭ୍ୟ ଅଛନ୍ତି ଉନ୍ନୟନ କମିଶନର ଓ ଗୃହ ସଚିବ। ତିନିଜଣିଆ କମିଟି କେବଳ ବିଜୟ କୁମାର ଶର୍ମା ନୁହନ୍ତି, ବରଂ ତାଙ୍କର ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରିପାରେ। ଜାଣିଶୁଣି ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ ହୋଇଛି ନା ବିଭାଗୀୟ ଅବହେଳା ନା ଆଉ କିଛି କାରଣ, ତାହାର ପ୍ରମାଣ ରଖିବେ ବିଜୟ। ଯଦି ତାଙ୍କର ଏଥିରେ ମନ୍ଦ ଉଦ୍ଦେଶ୍ୟ ନଥିବ କିମ୍ବା ଅବହେଳା ପ୍ରଦର୍ଶନ କରିନଥିବେ, ତେବେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି କହିଛନ୍ତି ପୂର୍ବତନ ବିଚାରପତି। ଯଦି ତାଙ୍କ ବିରୋଧରେ ରାୟ ଯାଏ, ତେବେ ସେ ପ୍ରଥମେ କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ଏବଂ ପରେ ପରେ ହାଇକୋର୍ଟରେ ଅପିଲ କରିପାରିବେ। ଇଣ୍ଟେନସନାଲ ଆଣ୍ଡ ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି ଯଦି ବାହାରିଲା, ତାହେଲେ ଏଇଟା ଦୋଷ ବୋଲି ଧରାଯିବ, ଏବଂ ଏଇଟାକୁ ଇନକ୍ୱାରି କମିଟି, ଯେହେତୁ ତିନି ଜଣ ଲୋକ ଅଛନ୍ତି, ସେମାନେ ତାକୁ ଷ୍ଟ୍ରିକ୍ଟଲି ଏକ୍ଜାମିନ୍ କରିବେ। ଇଏ ମଧ୍ୟ ୟାଙ୍କ ତରଫ ରଖିବେ ଯେ ପ୍ରାଇମା ଭାଷୀ ମୋର ନାହିଁ ବା କମିଟି ଯେଉଁ ଇନକ୍ୱାରି କଲା ମୋତେ ସାଟିସ୍ଫାଏଡ୍ ନୁହେଁ। ସେ କ୍ୟାଟ୍କୁ ଯିବେ, ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲକୁ ଯିବେ, କାରଣ ସେ ଆଇପିଏସ୍ ଅଫିସର, ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତେଣୁ ସେ କ୍ୟାଟ୍କୁ ଯିବେ। ବିଜୟ କୁମାର ଶର୍ମାଙ୍କୁ ତଥ୍ୟ ଓ ନଥିଗତ ପ୍ରମାଣ କମିଟିକୁ ଦେବାକୁ ହେବ। ଯେଉଁ ସଂସ୍ଥାଗୁଡ଼ିକୁ ସାର୍ଟିଫିକେଟ୍ ଦେବାରେ ବିଳମ୍ବ ହୋଇଛି ତାର କାରଣ ସହ ସେ ତଥ୍ୟ ରଖିବେ। ତାଙ୍କର ପ୍ରମାଣ ବଳିଷ୍ଠ ହେବା ସହ ପ୍ରାମାଣିକ ହେବା ଦରକାର ବୋଲି କହିଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଫିସର। ଏହା ସହ ସାର୍ଟିଫିକେଟ୍ ଦେବା କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥିବା କର୍ମଚାରୀମାନେ ମଧ୍ୟ ବିଚାର ପ୍ରକ୍ରିୟା ମଧ୍ୟକୁ ଆସିବା ସମ୍ଭାବନା ଅଧିକ। ପ୍ରାଥମିକ ପ୍ରମାଣ ପାଇଲେ ଯେଉଁଟା ଇଚ୍ଛାଜନିକ ଅବହେଳା, ତାହେଲେ ତାକୁ ଦେଖିବାକୁ ପଡ଼ିବ ଏଇଟା ଆଳସ୍ୟ ହେତୁ କି ଏଇଟା କୌଣସି ଏଥିରେ ଉଦ୍ଦେଶ୍ୟ ଥିଲା। ଯଦି ଚାହିଁବେ ଲିଖିତ ଭାବେ ତାଙ୍କୁ କୈଫତ ମାଗିବେ, କୈଫତ ମାଗିଲେ ସେ ତାଙ୍କୁ କୈଫତ ଦେବେ। ସେମାନେ ରେକର୍ଡ ଗୁଡ଼ା ଦେଖନ୍ତି, ରେକର୍ଡ ଦେଖି ରେକର୍ଡରୁ ଯାହା ମିଳୁଛି ସେ ଅନୁସାରେ ତାଙ୍କର ମତ ଦେଇଦେବେ, ତାପରେ ସରକାର ପୁଣି ଥରେ ବିଚାର କରିବେ। ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ ଅଭିଯୋଗରେ ଗତ ମାସରେ ବିଜୟ କୁମାର ଶର୍ମାଙ୍କୁ ଡିଜିପି ଇନ୍ଚାର୍ଜ ପଦରୁ ବିଦା କରିଥିଲେ ରାଜ୍ୟ ସରକାର। ଏହାପରେ ତାଙ୍କୁ ଗୃହ ବିଭାଗରେ ଓଏସ୍ଡି ଭାବେ ଦିଆଯାଇଛି ଦାୟିତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।